Focus on Nation. ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ପାଳିତ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅଧୀନସ୍ଥ ଡେରାବିଶରେ ବିଜୁ ବାବୁଙ୍କ 103ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏନେଇ ଏଠାରେ ଏକ ସଭା କାର୍ଯ୍ୟର ଆୟୋଜନ କରାଯାଇଥିବା ବେଳେ ସଭାରେ ପାଟକୁରା ନିର୍ବାଚନ ମଣ୍ଡଳୀର ବିଧାୟକ ବେଦ ପ୍ରକାଶ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଭାରେ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ପୁନର୍ବାର ମୁଖ୍ୟମନ୍ତ୍ରୀ କରିବା ଓ ବିଜୁ ବାବୁ ଓଡ଼ିଶା ପ୍ରଗତିରେ କରିଥିବା କାର୍ଯ୍ୟ ବିଷୟରେ ଭାଷଣ ରଖିଥିଲେ। ଏଠାରେ ପାଟକୁରା ନିର୍ବାଚନ ମଣ୍ଡଳୀର ବହୁ ନେତା, ଯୁବ ସଂଗଠନ ଓ ମହିଳାମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ସତ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। Thanks for watching our channel. Just go to YouTube page and search as Bifon News and please subscribe our channel.